ବର୍ତ୍ତମାନ ଆମେ କିଛି ମୁଦ୍ରା ପ୍ରଦର୍ଶନ କରିବା, ଯେଉଁ ମୁଦ୍ରା ମାଧ୍ୟମରେ ମଣିଷ ଅନାୟାସରେ ରୋଗରୁ ରକ୍ଷା ପାଇପାରିବ। ପ୍ରଥମେ ଭୟଙ୍କର ରୋଗ ଆଜିକାଲି ଅଛି, ତା ନାଁ ହେଉଛି ହାର୍ଟ ଡିଜିଜ୍। ହାର୍ଟ ଡିଜିଜ୍ ଏବଂ ତା ସହିତ ଗ୍ୟାସ୍, ତା ସହିତ ମୁଣ୍ଡବିନ୍ଧା, ତା ସହିତ ବ୍ଲଡ଼ ପ୍ରେସର, ହାଇ ବିପି। ଏ ଚାରିଟା ଯାକ ରୋଗରୁ ରକ୍ଷା ପାଇବା ପାଇଁ ଗୋଟିଏ ମୁଦ୍ରା ଅଭ୍ୟାସ କରିବା ଦରକାର। ତା ନାଁ ହେଉଛି ସଞ୍ଜୀବନୀ ମୁଦ୍ରା। ଏହି ସଞ୍ଜୀବନୀ ମୁଦ୍ରା କିପରି କରିବାକୁ ପଡ଼େ, ସେଇଟାକୁ ବର୍ତ୍ତମାନ ମୁଁ ଦେଖାଉଛି। ଆମ ହାତରେ ଯେଉଁ ତର୍ଜନୀ ଆଙ୍ଗୁଠି, ଓଡ଼ିଆରେ ଯାହାକୁ ବିଶି ଆଙ୍ଗୁଠି କୁହନ୍ତି, ସେଇ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ତଳେ ଦିଆଯିବ, ଆଉ ଅନ୍ୟ ଦୁଇଟି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ସହିତ ଲଗାଯିବ, କାନି ଆଙ୍ଗୁଠି ସିଧା ରହିବ। ଏଇଭଳି ଭାବରେ କଲେ ଏହାକୁ କୁହାଯାଏ ସଞ୍ଜୀବନୀ ମୁଦ୍ରା। ଏ ସଞ୍ଜୀବନୀ ମୁଦ୍ରା ଅଭ୍ୟାସ କଲେ ଜି ଏଚ୍ କ୍ୟୁ ଭଲ ହୁଏ। ଜି ବୋଇଲେ ଗ୍ୟାସ୍, ଏଚ୍ ବୋଇଲେ ହାର୍ଟ, ଏଚ୍ ବୋଇଲେ ହାଇ ବିପି, ଏଚ୍ ବୋଇଲେ ହେଡ଼େକ୍। ଏ ଚାରୋଟି ରୋଗରୁ ରକ୍ଷା କରିବା ପାଇଁ ପ୍ରତିଦିନ ସଞ୍ଜୀବନୀ ମୁଦ୍ରା କରିବା ଉଚିତ। ଏକ ମୁଦ୍ରା ଗଲା, ବର୍ତ୍ତମାନ ଦ୍ୱିତୀୟ ମୁଦ୍ରା କହୁଛି। ଦ୍ୱିତୀୟ ମୁଦ୍ରା ହେଉଛି ଜ୍ଞାନ ମୁଦ୍ରା। କେବଳ ଏ ବୁଢ଼ା ଆଙ୍ଗୁଠି ସହିତ ଏ ଆଙ୍ଗୁଠି ଯୋଡ଼ି ଅନ୍ୟ ତିନି ଆଙ୍ଗୁଠି ସିଧା ରଖିଲେ ଏହା ହେଲା ଜ୍ଞାନ ମୁଦ୍ରା। ଏ ଜ୍ଞାନ ମୁଦ୍ରା ଅଭ୍ୟାସ କଲେ ଆମର ମାନସିକ ଶାନ୍ତି ଆସିବ, ଭଲ ନିଦ ହେବ ଏବଂ ମନର ସ୍ଥିରତା ଆସିବ। ଏହା ଅତି ସହଜ ମୁଦ୍ରା, କିନ୍ତୁ ଭାରି ମୂଲ୍ୟବାନ ମୁଦ୍ରା। ମୁଣ୍ଡ ଯେତେବେଳେ ଭଲ ଲାଗୁନାହିଁ, ଅନଇଜି ଲାଗୁଛି, ସେତେବେଳେ ଏଇ ଜ୍ଞାନ ମୁଦ୍ରା କରିବା ଉଚିତ। ଦୁଇ, ତାପରେ ତିନି, ତୃତୀୟ ମୁଦ୍ରାକୁ ଯିବା। ତୃତୀୟ ମୁଦ୍ରାର ନାଁ ହେଉଛି ଶିବ ମୁଦ୍ରା। ଆଙ୍ଗୁଠି ଏଇଭଳି ଭାବରେ ଛନ୍ଦିକିରି ବାଁ ହାତ ବୁଢ଼ା ଆଙ୍ଗୁଠି ଉପରକୁ ରଖି ଡାହାଣ ହାତ ଚାପିକିରି ରଖିଲେ ଏହା ହେଲା ଶିବ ମୁଦ୍ରା। ଏହାକୁ ଅଭ୍ୟାସ କଲେ ଆମକୁ କେବେ ଥଣ୍ଡା, ସର୍ଦ୍ଦି, କାଶ, ଜ୍ୱର ହେବ ନାହିଁ। ସେଥିରୁ ରକ୍ଷା ପାଇବା ପାଇଁ ଏହା ଏକ ଅବ୍ୟର୍ଥ ଔଷଧ। ଏହାକୁ ପ୍ରତିଦିନ ଅଭ୍ୟାସ କରିବା ଦରକାର। ଯେତେବେଳେ ଥଣ୍ଡା ହେଲା, ନାକରୁ ପାଣି ବହୁଛି, ସାଙ୍ଗେ ସାଙ୍ଗେ ହାତକୁ ଏଇଭଳି ଭାବରେ ଆଙ୍ଗୁଠି ଛନ୍ଦି ବାଁ ହାତ ବୁଢ଼ା ଆଙ୍ଗୁଠି ଉପରେ ରଖି ଡାହାଣ ହାତ ତାକୁ ଚାପିଲେ ହେଲା ଶିବ ମୁଦ୍ରା। 1, 2, 3। ତାପରେ ଚାରି ମୁଦ୍ରାକୁ ଯିବା, ପ୍ରାଣ ମୁଦ୍ରା। ଏ ଦୁଇଟି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ସହ ଯୋଡ଼ି ହେବ, ଅନ୍ୟ ଦୁଇଟି ଆଙ୍ଗୁଠି ସିଧା ରହିବ। ଏତିକି କଲେ ହେଲା ପ୍ରାଣ ମୁଦ୍ରା। ଆମର ଦୁର୍ବଳତା ଦୂର ହେବ ଆଉ ଲୋ ବିପି ଦୂର ହେବ। ଏ ଦୁଇଟିରୁ ରକ୍ଷା ପାଇବା ପାଇଁ ପ୍ରାଣ ମୁଦ୍ରା ଅଭ୍ୟାସ କରିବା ଦରକାର। ଚାରୋଟି ମୁଦ୍ରା କୁହାଗଲା, ବର୍ତ୍ତମାନ ପଞ୍ଚମ ମୁଦ୍ରା। ପଞ୍ଚମ ମୁଦ୍ରା ହେଉଛି ଏଇ ତର୍ଜନୀ ଆଙ୍ଗୁଠି ବା ବିଶି ଆଙ୍ଗୁଠିକି ଭାଙ୍ଗି ବୁଢ଼ା ଆଙ୍ଗୁଠି ତାକୁ ଚାପି ଅନ୍ୟ ତିନି ଆଙ୍ଗୁଠି ସିଧା ରଖିବା। ଏତିକି କଲେ କ'ଣ ଲାଭ ହେବ? ଆମର ଯେଉଁ କାନ୍ଧ ଦରଜ, ଅଣ୍ଟା ଦରଜ, ଯେକୌଣସି ଜାଗାରେ ଦରଜ ହେଉଛି, ତାକୁ ଏଇ ମୁଦ୍ରା କଲେ ସାଙ୍ଗେ ସାଙ୍ଗେ ଯନ୍ତ୍ରଣା କମିଯିବ। ଏଇ ମୁଦ୍ରାର ନାଁ ହେଲା ବାୟୁ ମୁଦ୍ରା। ବାସ୍, 1, 2, 3, 4, 5, ଏଇ ପାଞ୍ଚଟି ମୁଦ୍ରା ଅଭ୍ୟାସ ପ୍ରତିଦିନ କରି 10 ମିନିଟ୍, ସକାଳ 10 ମିନିଟ୍, ସନ୍ଧ୍ୟାବେଳେ 10 ମିନିଟ୍, କିନ୍ତୁ ଯନ୍ତ୍ରଣା ହେଉଥିଲେ ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ କରାଯାଇପାରିବ। ଏଇଭଳି ଭାବରେ ଅଭ୍ୟାସ କଲେ ଆମେ ଏଇ ରୋଗ ଯନ୍ତ୍ରଣାରୁ ରକ୍ଷା କରି ପାଇପାରିବା। ଜୟ ଜଗନ୍ନାଥ।